କଲେଜ ଛାତ୍ରୀ ବନେଇଲେ ପାଚେରୀ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମେ ଅଛୁ କଲ୍ୟାଣନଗର ସ୍ଥିତ କୁସୁମ ଦେବୀ କଲେଜରେ। ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି, ଆପଣ ଭିଜୁଆଲ୍ସ ଦେଖେଇବେ। ଏଇ ଯେଉଁ ପାଚେରୀ ରହିଛି, ଏ ପାଚେରୀକୁ ପ୍ରସ୍ତୁତ କରିଛନ୍ତି କୁସୁମ ଦେବୀ କଲେଜରେ ପାଠ ପଢ଼ୁଥିବା 600ରୁ ଉର୍ଦ୍ଧ୍ୱ ଛାତ୍ରୀ। ତେବେ ତାଙ୍କର ଦୀର୍ଘ ଦିନର ସମସ୍ୟା ଥିଲା, ଯେହେତୁ ଏଇ ପାଚେରୀଟି ସ୍ଥାନୀୟ ଅଞ୍ଚଳଙ୍କର କବ୍ଜାରେ ଥିଲା ବା ଏଇ ଜାଗାଟି ସ୍ଥାନୀୟ ଅଞ୍ଚଳଙ୍କର କବ୍ଜାରେ ଥିଲା, ଏହି ରାସ୍ତା ଦେଇକି ସ୍ଥାନୀୟ ବାସିନ୍ଦାମାନେ ଯିବା ଆସିବା କରୁଥିଲେ, ସେ ନେଇ ଏକର ବିବାଦ ବି ମଧ୍ୟ ଦେଖାଯାଇଥିଲା। କିନ୍ତୁ ତାଙ୍କର ଅଭିଯୋଗ ମୁତାବକ ଏଇଟା ଯେହେତୁ କୁସୁମ ଦେବୀ କଲେଜର ପରିସର ଯାଉଛି, ସେମାନେ ଦୀର୍ଘ ଦିନ ଧରି ତାଙ୍କ ଦାବି କରି ଆସୁଥିଲେ ଯେ ଏଇ ସ୍ଥାନରେ ତାଙ୍କ ଖେଳ ପଡ଼ିଆ ହେବ, ଏଇଠି ତାଙ୍କ କ୍ଲାସରୁମ୍ ହେବ, ତାଙ୍କ କ୍ଲାସରୁମ୍ ହେବ ଯେଉଁ। ତ କ'ଣ ପାଇଁ ଆଜି ସେ ପାଚେରୀ ବନେଇଛନ୍ତି ସିଧାସଳଖ ପଚାରି ବୁଝିବା, କ'ଣ କହିବେ ଆପଣ ଆଜି ପାଚେରୀ ବନେଇଛନ୍ତି, କ'ଣ ସମସ୍ୟା ହେଲା? ସାର୍, ଆମେ ଏଠି ଖେଳିବାକୁ ଚାହୁଁଥିଲୁ। ଏଇଠି ଯେଉଁ ମାନେ କଲୋନୀ ସାରା ଲୋକ ଅଛନ୍ତି, ସେମାନେ କହୁଛନ୍ତି ଆମେ ଏଠି ରାସ୍ତା କରିକି ଆମେ ଯିବୁ, ମାନେ ଏଠି ଖେଳ ପଡ଼ିବା ସେପଟେ ହେବ, ଆମେ କିନ୍ତୁ ରାସ୍ତା ପାରି ହେଇକି ଯିବୁ। ଯଦି ବି ଆମେ ଏଠି ଖେଳୁ, ବାଇଚାନ୍ସ ଯଦି କେଉଁ ଗାଡ଼ି ଫାଡ଼ି ବାଜିଯିବ, ତା ରିସ୍କ କିଏ ନେବେ? ସେମାନେ ନେବେ କି? ସେମାନେ ତ ନେବେନି। ଆମେ ବହୁତ ବର୍ଷ ଧରି ଖେଳିନୁ ଏଠି, ଯେହେତୁ ଆମେ ଖେଳିବା ପାଇଁ ଚାହୁଁଥିଲୁ ସେଥିପାଇଁ ଏଇଟା ପାଚେରୀ ବନେଇଛୁ। ସେମାନେ ସେଇଟା କହିବାକୁ ଚାହୁଁଛନ୍ତି ପାଚେରୀ ଖୋଲ ପାଚେରୀକୁ ତିଆରି କଲା କି ପାଚେରୀ ଆମେ ଆଉ ମୁଲିଆ ମାନେ ମିଶିକି କରିଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, କ'ଣ ଅସୁବିଧା ହେଲା ଆପଣଙ୍କ ପିଲାମାନେ ଆଜି ପାଚେରୀ ତିଆରି କଲେ, କେତେ ଦିନ ଦାବି? ପିଲାମାନେ ସେଫ୍ଟି ସିକ୍ୟୁରିଟି ପାଇଲେନି, ସେମାନେ ଖେଳିବା ଅବସ୍ଥାରେ ଏଇ ଅସାମାଜିକ ଯୁବକମାନେ ଆସିକିରି ଫଟୋ ଉଠାଇଲେ, ଏଠି ସବୁ ଡ୍ରିଙ୍କ କରନ୍ତି, ସବୁ ପ୍ରକାର ଅସାମାଜିକ କାମ ଚାଲେ। ଆମେ ସେଫ୍ଟି ଭାବିଲୁନି, ଏଇଠି ଆମ ପିଲାମାନେ ସେଫ୍ଟିରେ ମାନେ କେମିତି ଖେଳେଇବି, ମୁଁ ନିଜେ ସ୍ପୋର୍ଟସ୍ ଟିଚର୍, ମୁଁ ଖେଳେଇ ପାରିଲିନି, ସେଥିପାଇଁ ମୁଁ ଆଜି ପାଚେରୀ ବନ୍ଦ କଲେ। ମୁଁ 26 ତାରିଖରୁ ମୁଁ ସ୍ପୋର୍ଟସ୍ ଆରମ୍ଭ କରିବି, ମୁଁ ସବୁବେଳେ ଅଲଗା ଜାଗାରେ ନେଇକି ମୋ ସ୍ପୋର୍ଟସ୍ କରେ, ଯେହେତୁ ଆମର ଜାଗା ଅଛି ମୁଁ କାହିଁକି ଅଲଗା ଜାଗାକୁ ନେବି? ମୋ ପିଲାମାନେ ବାହାରେ ଷ୍ଟେଟ୍ ଲେବୁଲ୍ ବହୁତ ଜାଗାରେ ଖେଳିକି ଆସିଲେଣି, କିନ୍ତୁ ମୋ ନିଜ ଜାଗାରେ ମୋ ପିଲାମାନେ ଖେଳିପାରୁନାହାନ୍ତି, ସେଇଟା ବଡ଼ ଦୁଃଖର ବିଷୟ। ମୁଁ ଚାହୁଁଛି ମୋ ପିଲାମାନେ ଆମ କଲେଜରେ ହିଁ ଖେଳନ୍ତୁ, ଆମ କଲେଜ କ୍ୟାମ୍ପସରେ ହିଁ ପଢ଼ନ୍ତୁ। ଆମ ପିଲାମାନେ ଆମେ ଏତେ ବଡ଼ ଜାଗା ଥାଇକି ଆମେ ଅଲଗା ଜାଗାକୁ ଯାଇ କାହିଁକି ଖେଳିବୁ? କ'ଣ କହିବେ, ଆପଣ ବି ଆସୁଛନ୍ତି, ପିଲାମାନଙ୍କ ସହିତ ମିଶିଛନ୍ତି, ପାଚେରୀ ବି ତିଆରି କରିଛନ୍ତି, କ'ଣ ସମସ୍ୟା ରହୁଛି ଆପଣଙ୍କର ସ୍ଥାନୀୟ ବାସିନ୍ଦା ସହିତ, କ'ଣ ସମସ୍ୟା ରହୁଛି ଆପଣଙ୍କ ପାଚେରୀ ତିଆରି କରାଯାଉଛି ଦେଉନଥିଲେ? ଆମର ଆମେ ଖେଳିବା ପାଇଁ ବି ବହୁତ ହଇରାଣ ହେଉଛୁ, ଆମର ଫଙ୍କସନ୍ ସ୍ପୋର୍ଟସ୍ ଆନୁଆଲ୍ ଫଙ୍କସନ୍ ବି ଆମେ କରିପାରୁନୁ, ଆମେ ବହୁତ ହଇରାଣ ବି ହେଉଛୁ ଏମାନଙ୍କ ସକାଶେ। ତ ଆମେ ଆମେ ବାହାରକୁ ବି ଖେଳିବାକୁ ଯାଉଛୁ, ସେଥିପାଇଁ ଆମେ ଚାହୁଁଛୁ ଆମେ ଆମ କଲେଜ କ୍ୟାମ୍ପସ୍ ଭିତରେ ଖେଳିବୁ। ଆମର ଫାର୍ଷ୍ଟ ହେଲା ଆମର କଲେଜ କ୍ୟାମ୍ପସ୍, ଏଇଟା ଆମ କଲେଜ କ୍ୟାମ୍ପସ୍ରେ ଯାଏ, ଯେହେତୁ ଅନ୍ୟ ଲୋକମାନେ ଆମକୁ କିଛି ବି କହିପାରିବେନି। ଆମ ବହୁତ ବର୍ଷ ଧରିକିନି ଚାଲିଛି କେସ୍ ଚାଲିଛି, ତ ଆମକୁ କହୁଛନ୍ତି କୋର୍ଟରୁ କିଛି ନୋଟିସ୍ ଆସିନି, ଆମ ଜାଗା ଯେହେତୁ ଆମେ କରିପାରିବୁ, ତ ଆମେ ଏଠି ଖେଳୁଛୁ, ଆମେ ଏଠି ଖେଳିବା ବି ନିହାତି ବି ଦରକାର। ଯେହେତୁ ଏଠାରେ ମହିଳା କଲେଜ ରହୁଛି, ଏଇଠି ଅସୁବିଧା କିଛି ହେଉଛି ମାନେ ସୁରକ୍ଷା ଦୃଷ୍ଟିରୁ ଆପଣଙ୍କର? ଆଜ୍ଞା ଆଜ୍ଞା ସାର୍, ଏଠି ଆମେ ଯେହେତୁ ଖେଳୁଛୁ, ଆମେ ଯେହେତୁ ଝିଅମାନେ କେତେ ସାରା ଫାସିଲିଟି ମିଳିଲାନି, ଯେହେତୁ ଏଠି ପୁଅପିଲାମାନେ ଆସିନି ଭିଡ଼ିଓ କରୁଛନ୍ତି, ଫଟୋ କରୁଛନ୍ତି, କ'ଣ ପାଇଁ ମାନେ ସୋସିଆଲ ମିଡ଼ିଆରେ କ'ଣ ପାଇଁ ପୋଷ୍ଟ କରୁଛନ୍ତି, କ'ଣ ପାଇଁ ଭାଇରାଲ କରିବା କ'ଣ ଦରକାର? ଆମର ପାଚେରୀ କଲେ ଏଇଟା ସ୍ଥାୟୀ ସମାଧାନ ହେବ ବୋଲି ଆପଣ ଆଶା ରଖୁଛନ୍ତି? ଆମର ପାଚେରୀ ହେବା ନିହାତି ପାଇଁ ଦରକାର। ଆମର ଆମ କଲେଜ ନାହିଁ, ଯେହେତୁ ଆମର କଲେଜ ବହୁତ ଛୋଟ, ଅଳ୍ପ ରୁମ୍ ମିଳୁଛି, ଆମକୁ କଲେଜ ଆମେ ଯଦି ଚାହିଁବୁ ଏଇଠି ଆମେ କଲେଜ ତିଆରି କରିପାରିବୁ, ଆମେ କ୍ଲାସ୍ କରିବୁ ଏଇଠି ଆସିକି, ତ ଏଇଠି ସୋସାଇଟି ଲୋକମାନେ ଆମକୁ କରିବାକୁ ଦେଉନାହାନ୍ତି। ଛାତ୍ରୀମାନେ ପାଚେରୀ ତିଆରି କରୁନାହାନ୍ତି, ପାଚେରୀ ତାର ଅଲମୋଷ୍ଟ ଦେଖିଥିବେ ଚାଲିଛି, ଲୋକମାନେ ଲାଗିଛନ୍ତି, କିନ୍ତୁ ଛାତ୍ରୀମାନଙ୍କର ଯେହେତୁ 26, 27, 28, 29 ରହିଛି ଆମର ସ୍ପୋର୍ଟସ୍ ଆନୁଆଲ୍ ସ୍ପୋର୍ଟସ୍, ସେଠି ଏଣ୍ଟାୟାର ଫଙ୍କସନ୍ଟା ହେବ, ପିଲାମାନଙ୍କୁ ଆମେ ପ୍ରାକ୍ଟିସ୍ କରୁଥିଲେ ଡ୍ୟୁରିଂ ଦ୍ୟାଟ୍ ପିରିୟଡ଼, ଆମର ଯେଉଁମାନେ ଲେବର ଲାଗିଛନ୍ତି ଆମ କାମଟା କରୁଛନ୍ତି, ଏବଂ ଆମର ଅଫିସିଆଲି ଆମେ ବର୍ତ୍ତମାନ ଲିଗାଲିଟି ଅଛି, ଆମ ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ମୂଲିଆ ଅଛନ୍ତି ଆପଣ ଦେଖିଥିବେ, ମୂଲିଆମାନେ ସେ କାମଟା କରିବା କଥା, ମୂଲିଆମାନେ କାମ କରୁଛନ୍ତି, ଏମାନେ ପିଲା ପ୍ରାକ୍ଟିସ୍ କରୁଥିଲେ, ସେ ସମୟରେ ସେମାନେ ଅନହେଲ୍ଦି ସିଚୁଏସନ୍ ଲୋକାଲ ଲୋକ କରୁଛନ୍ତି। ଲୋକାଲ ଲୋକ ବୋଇଲେ କ'ଣ ନା, କଲେଜର ଲ୍ୟାଣ୍ଡକୁ ଲାଗିକି, ଆଡ଼ଜାସେଣ୍ଟ ଲ୍ୟାଣ୍ଡକୁ ଲାଗିକି ଯେଉଁ 5-6 ଘର ସେଇ ପର୍ସନ୍ରେ ଅଛନ୍ତି, ସେଇମାନଙ୍କର ପର୍ସନାଲ ସ୍ୱାର୍ଥରେ ବ୍ୟାଘ୍ରାତ ଆସୁଥିବାରୁ ସେଇମାନଙ୍କର ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ଏସବୁ ଧନ୍ଦା କରୁଛନ୍ତି। ଏ ରାସ୍ତା ମାନେ ଦୀର୍ଘ ଦିନ ହେଲାଣି କଲେଜ ତା କ୍ୟାମ୍ପସ୍ ନେବାକୁ ଚେଷ୍ଟା କରୁଛି, ଏଇଭଳି ଏମାନେ କରେଇ ଦେଉନାହାନ୍ତି। ବିଗତ ଦିନରେ ବିଭିନ୍ନ ଏପଟେ ଆପଣ ଦେଖୁଥିବେ ଆମର ଇନକ୍ୟୁବେସି ଚାର୍ଟ, ଏମାନେ ସବୁ ଯାଇଛନ୍ତି, କେହି ଏଇଟାକୁ ଟେନସନ୍ ହେବ ବୋଲି ଭାବିକି କରିନାହାନ୍ତି, କେହି ତ ଜଣେ ଆକୁ ତ ପୁଣି କରିବ ନା ସାର୍? ଆମେ ନାଇଁ, ଛାତ୍ରୀମାନେ ତାଙ୍କର ପ୍ରାକ୍ଟିସ୍ କରୁଥିଲେ, ବାଇ ଦି ବାଏ ସେମାନେ ଅବଜରଭେସନ୍ ମୁଁ ତ ଯାହା ଦେଖୁଛି, ମାନେ ଆମର ଯେତେବେଳେ ଲେବର ସେ କାମଟା କରିବ ବାହାରିଲେ ସେଠି ସେମାନେ ଅବଜେକ୍ସନ୍ କଲେ, କ'ଣ ଲୋକାଲ ଲୋକ ପାର୍ଟି କଲେ, ସେଥିପାଇଁ ହୁଏତ ପିଲାମାନେ ସେ ସିଚୁଏସନ୍ରେ କ'ଣ କରୁଛନ୍ତି ମୁଁ ସେ ବିଷୟରେ ମାନେ ଜାଣି। ସ୍ଥାନୀୟବାସୀ ବୋଇଲେ ଦରକାର ପଡ଼େ ନାହିଁ, ଏଣ୍ଟାୟାର ଗ୍ରାମବାସୀମାନେ ପୁରା ସପୋର୍ଟ କଲେଜ ପାଇଁ, କିନ୍ତୁ ଇଏ କେତେ ଜଣ ସେଠି ଜାଗା କିଣିକିରି, ତମେ ଜାଗା କିଣିଛ, ତମର ଯିବା ଆସିବା ପାଇଁ ବାଟ, ଯିଏ ଜାଗା କିଣୁଛି ତାଙ୍କ ସୁବିଧା ତ କରିବ ନା, ତା ବୋଲି କ'ଣ କଲେଜ ଲ୍ୟାଣ୍ଡକୁ ଆଖ୍ୟାଗରେ ରଖିକି ମୁଁ ଘର କରିବି?
दिने ना दिने तो पब्लिक अनुष्ठान पब्लिक को फेरी पाइब एटा माने अनुष्ठान पब्लिक रहा सर मोर पर्सनल प्रॉपर्टी नुहे मोर कौन आवश्यक अच्छी मुझे आज चेयर अच्छी का नी कि सबुदिन अनुष्ठान रही केस बर्तन 144 से जो करते आपस बुझाणा मानिले विधायक कहले चारिमास तुम टाइम ने रास्ता कर कलेज तर लैंड बुलेब मान बुलेब कलेज लैंड लिगाली से नब तार लैंड किंतु से माने 4 मास छाड़ी 8-9 मास से नमाति से गोटे जिदा जिदी से कौन कर रास्ताटा को कॉर्पोरेटर को लग कि कमिशनर म्यूनिसिपैलिटी की लगिकी से रास्ता न करी रादर से कंसंट्रेट कर कलेजर विभिन्न सुट विभिन्न केस फाइल कले 144 कले 144 कि हासिल है ना 144 जो बड़े आमर एपर्यंत कौटी ना बंद करने काम को तेणु बंद जब करने को ना मुझे सौमेन्द्र प्रियदर्शी सारंग पर्यंत जाती है कमिशनर मत कहले आप मैडम आपण आज टीज अच्छी आप लिगाली अच्छा आप कौटी बंद करने को ना तेणु आपत करूँ आपण काम तेणु आम कम करें बंद तो नहीं ना लिगाली बर्तमान आम अच्छा शुणाक पाइली जेहेतु मुझे शुणा को पाइली आज से स्टे करदे वन्स स्टे होगले सार आप कहतु स्टे होगा कलेज तर लैंड को नवा को अनिर्दिष्ट पीरियड पर्यटन चलो केस के पैसा कलेज प्रॉपर्टी अच्छी मनी आम वकिल पिछा खर्च करूँ तेणु आम उचित मन कलु से केस करवा पूर्व आम आम लैंडटा को आम नहींजु तापर केस हूँ स्टाटस को हूँ स्टे हो तापर देखा जहाँ हम से जोबले देखिले अन्य उपाय है आम आज आम स्टेप नौ लेबर लगे आज लेबर सिंस लंग लगे आम पाचेरी चली अदर सैड्रे देखी थे से इनस्ट्रक्शन मुझी से आज से पाचेटा को बंद करने कले कारण स्टे पूर्व आम करदे चाहूँ कितु से कौन करना ये सब गंडोल कर पुरुष लोक मैंने आसिक ठेला फेला कर पा ग्राउंड में खेलु से देखिक स्पट को जाइन जेहेतु तक स्पोर्ट्स किसी व्याघ्रात हो भाविले अनुभव कले पाने जहाँ से फिल कले निहत प्रतिक्रिया शुणुले जे कुसुम देवी महाविद्यालय जो जे छात्री मैंने अच्छा सीधा सड़क अभियोग करेतु स्थानीय लोकर एपटे जावा रास्ता रोचने यही खेल पड़िया ठूँ आरंभ कर क्लासरूम हम बोली आशा रखी थे जेहेतु तरह किसी ना से आज बाध्य होना मुलियम मिस्त्री साजिंट आउक सहित मिसी ये पाचेरी को निर्माण करटकुर कैमेरा पर्सन सुभाष सेठी विश्वजित आचार्य ओ टी।